ମୁଁ ଗୋଟିଏ ଚାଷ କ୍ଷେତ୍ରରେ ଅଛି। ଚାଷ କ୍ଷେତ୍ର ଅବସ୍ଥା ଦେଖନ୍ତୁ, ଏଥର ଧାନ ଚାଷ କ୍ଷେତ୍ର ଅବସ୍ଥା, କୀରା ପତଙ୍ଗା ଲାଗିକି ପୋକ ଜୋକ ଲାଗିକି ଧାନ ନଷ୍ଟ ହୋଇସାରିଲାଣି। ଯେଉଁ କିଛି ଧାନ ଉତ୍ପାଦନ ହୋଇଛି ତାକୁ ବିକିବା ପାଇଁ ମଣ୍ଡି ଡେରିରେ ଖୋଲିଲେ କମ୍ ଦରରେ 1200-1300 ଟଙ୍କା ଦରରେ ଧାନ ଚାଷୀ ବିକ୍ରି କରିସାରିଲେଣି। ଚାଷୀମାନଙ୍କର ଅବସ୍ଥା ସାଙ୍ଘାତିକ। ଠିକ୍ ଏତିକି ବେଳେ ମାନ୍ୟବର କୃଷି ବିଭାଗର ମନ୍ତ୍ରୀ କହୁଛନ୍ତି କୌଣସିଠାରେ ମରୁଡ଼ି ପଡ଼ି ନାହିଁ, ଆମେ ସଜାଗ ରହୁଛୁ। ସଜାଗ କ'ଣ କେମିତି ରହୁଛନ୍ତି ରାଜ୍ୟ ସରକାର? ଚାରିଆଡ଼େ ତ ଚାଷୀମାନଙ୍କର ଅବସ୍ଥା ସାଙ୍ଘାତିକ ହୋଇଗଲାଣି। ଯେତେ ଧାନ ଉତ୍ପାଦନ ହେବା କଥା ବର୍ଷା ଠିକ୍ ହୋଇଥିଲା, କିନ୍ତୁ ରୋଗ ପୋକ ଲାଗି ଯେଭଳି ପରିସ୍ଥିତି ସୃଷ୍ଟି ହେଲା, ମରୁଡ଼ି ଓ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ମାନ୍ୟବର ମନ୍ତ୍ରୀ ଦୃଷ୍ଟି ଦିଅନ୍ତୁ ଏବଂ ଚାଷୀଙ୍କୁ କ୍ଷତିପୂରଣ ଦିଅନ୍ତୁ, ଇମ୍ପୋର୍ଟ ସବସିଡି ଦିଅନ୍ତୁ, ଏବଂ ଯେଉଁ କ୍ୱିଣ୍ଟାଲ ପ୍ରତି 100 ଟଙ୍କା ବୋନସ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, 500 ଟଙ୍କାର ବୋନସ ଚାଷୀଙ୍କୁ ପ୍ରଦାନ କରନ୍ତୁ। ଏ ଦାବି ମୁଁ ରଖୁଛି ରାଜ୍ୟ ସରକାର ପାଖରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।